ଗୁନାଦୀ ଚେକ୍ଡ୍ୟାମ୍ର ପୁନଉଦ୍ଧାର ଦାବି କଲେ ଚପୁରିଆ ଅଞ୍ଚଳବାସୀ। କଳାହାଣ୍ଡି ଜିଲ୍ଲା ଧୂଳାମୁଣ୍ଡା ବ୍ଲକ ଚପୁରିଆ ନିକଟସ୍ଥ ଗୁନାଦୀ ନାଳରେ 1987 ମୃତ୍ତିକା ସଂରକ୍ଷଣ ବିଭାଗ ତରଫରୁ ଏକ ଚେକ୍ଡ୍ୟାମ୍ ନିର୍ମାଣ କରାଯାଇଥିଲା। ଅନେକ ସମୟରେ ମରୁଡ଼ି ପ୍ରଭାବିତ ଏହି ଅଞ୍ଚଳର ଲୋକଙ୍କ ଆଶା ଥିଲା ଏହି ଚେକ୍ଡ୍ୟାମ୍ ଦ୍ୱାରା ଜଳସେଚନ ହେଲେ ସେମାନେ ଉପକୃତ ହେବେ। ଜଳେଶ୍ୱର ମନ୍ଦିର ନିକଟସ୍ଥ ଏହି ଚେକ୍ଡ୍ୟାମ୍ ଏକ ମନୋରମ ପରିବେଶ ମଧ୍ୟରେ ରହିଛି, ହେଲେ ବହୁ ଦିନରୁ ମରାମତି ଓ ପୁନରୁଦ୍ଧାର ହୋଇନଥିବାରୁ ଏହା ଲୋକଙ୍କ କାର୍ଯ୍ୟରେ ଆସୁନି। କାଁ ଭା ଲୋକଙ୍କ ଯାତାୟାତର ମାର୍ଗ ପାଲଟିଥିବା ଏହି ଚେକ୍ଡ୍ୟାମ୍ ଦ୍ୱାରା ଶତାଧିକ ଚାଷୀ ଲାଭବାନ ହେବେ ବୋଲି ଆଶା ରହିଥିଲା। ସରକାରୀ ସ୍ତରରେ ବିହିତ ପଦକ୍ଷେପ ନିଆଯାଇ ଏହି ଚେକ୍ଡ୍ୟାମ୍କୁ ମରାମତି ଓ ପୁନରୁଦ୍ଧାର କରିବା ପାଇଁ ଅଞ୍ଚଳର ସମାଜସେବୀ ନରହରି ବାଘ, ହୃଦାନନ୍ଦ ଗହିର, ମୋତିଲାଲ ଚନ୍ଦନ, ମନୋଜ ଚନ୍ଦନ, ଖଗେଶ୍ୱର ହଂସ, ବଦ୍ରି ନାୟକ ପ୍ରମୁଖଙ୍କ ସମେତ ଅଞ୍ଚଳବାସୀ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି। ଚପୁରିଆ ସମାଜସେବୀ ଆଜ୍ଞା, ଏଇ ବ୍ରିଜରେ ଆପଣଙ୍କର ବାରମ୍ବାର ସମସ୍ତେ ଆଶା ଯାହା କରୁଛନ୍ତି, ରାସ୍ତା ଅଛି? ରାସ୍ତା ଅଛି, କିନ୍ତୁ ସରକାରଙ୍କ ଉଦାସୀନତା ନାହିଁ ନା, ଯେହେତୁ ରାସ୍ତା କାମ ନାହିଁ କରିପାରିବାର। କାଣ ଅସୁବିଧା ହେଉଛି? ଯୋଗ ଯାହାଜ କରିବା ଲାଗି ଲୋକମାନେ, ଯେହେତୁ ଚପୁରିଆରେ ଗୋଟେ ହସ୍ପିଟାଲ ଅଛେ, ଆର ପାରିରେ ଖଲିଆପାଲି ଜିପି ଅଛେ, ଯେନ୍ ଖଲିଆପାଲି ଜିପିରେ ଆଠ ଗୋଟେ ଗ୍ରାମ ଅଛେ, ସେଇ ଲୋକମାନଙ୍କେ ଯେନ୍ ଅସୁସ୍ଥତା ହେଲେ, ଜ୍ୱର ଦୁଃଖ ହେଲା ବେଲେ ଏମାନେ ଚପୁରିଆ ହସ୍ପିଟାଲ ଆସି ନାଇଁ ପାର୍ବା। ତ ଏଇଟା ତୁରନ୍ତ ବ୍ରିଜ ଗୋଟେ ଦରକାର ଅଛେ, ରାସ୍ତା ଦରକାର ଅଛେ। ତା ବାହାରେ ବି ଆଉ ଗୋଟେ କହିଦେଉଛେ ଦୁଃଖର କଥା, ଯେହେତୁ ଗୁନାଦୀ ନାଲା ଉପରେ ଗୋଟେ ଜଳ ଅମଳ ପ୍ରକଳ୍ପ ହେଇଛେ, ଯେନ୍ ପ୍ରକଳ୍ପଟାକି 1987 ଆମର କିଛି ଅଞ୍ଚଳର ଚପୁରିଆରେ ଚାଷ ହେଉଥିଲା 400 ଏକର, ତ ବର୍ତ୍ତମାନ ସେଇଟା ଜିରାଜୀର୍ଣ୍ଣ ଅବସ୍ଥାରେ ଅଛେ, କବାଟ ଭାଙ୍ଗି ଯାଇଛେ। ଏହା ଆମେ ସଏଲ କନଜରଭେସନ ଡିପାର୍ଟମେଣ୍ଟକେ ଅନୁରୋଧ କରୁଛୁ, ପ୍ରଶାସନକେ, ଯେ ଇମିଡ଼ିଏଟ୍ ଏଇଟା ତୁରନ୍ତରେ ତାର ଆଶୁ ସମାଧାନ କରାଯାଉ। ବର୍ତ୍ତମାନ ଗଜା ମରୁଡ଼ି ଦେଖାଦେଲା ନା। ଆଉ ଗୋଟେ ଐତିହାସିକ ଯେନ୍ଟାକି ଗୋଟେ କୀର୍ତ୍ତିରା ସେ କରିଥିଲେ, ଆମର ପାଖେ ଜଳେଶ୍ୱର ମନ୍ଦିରଟି ବି ଅଛେ, ଯେନ୍ ମନ୍ଦିରର ରକ୍ଷଣବେକ୍ଷଣ ଆଉ ତଥାପି ତାର ଗୋଟେ ଏରିଆ ପାରିପାର୍ଶ୍ୱିକ ଅବସ୍ଥା ଟିକେ ଗୋଟେ ଦର୍ଶନୀୟ ସ୍ଥାନ ହେବା ଲାଗି ଆମେ ଏ ଅଞ୍ଚଳବାସୀ ଜଣାଉଛୁ। ହୃଦାନନ୍ଦ ଗହିର ଆଜ୍ଞା, କେନା ବୋଲେ ସାର୍? ହୃଦାନନ୍ଦ ଗହିର କେନ୍ ଗାଁ? ଆଜ୍ଞା, ଗାଁ ଚପୁରିଆ। ସେ କାଁ ହେଇଛି ବୋଇଲେ ଏଇ ବ୍ରିଜର କଥା? ଏଇ ବ୍ରିଜ ହେଲା ସାର୍, 1987 ଏ ଅଞ୍ଚଳ ପ୍ରାୟ ମରୁଡ଼ି ହେଉଥିଲା, ତ ତାହାକେ ଦୃଷ୍ଟିରେ ଦେଇ ସରକାର ଏଇଟା ଗୋଟେ ଜଳମଲ ପ୍ରକଳ୍ପ କରିଥିଲେ। ଆର୍ ଯାହା ଏ ଗାଁର ସ୍ଥାୟୀ ମରୁଡ଼ିରେ ପୁରା ପ୍ରତିକାର କରୁଥିଲା। ଅମଲ ଜଳ ପ୍ରକଳ୍ପ ହେବା ପରେ କେତେ ଏକର ଖଣ୍ଡେ ଲାଗୁଥିଲା, କାଣା ଥିଲା? ପ୍ରାୟ 200 ଏକରରୁ 400 ଏକର ଜମି ଧାନ ହେଉଥିଲା, କିନ୍ତୁ ବର୍ତ୍ତମାନ ତାହା ପୁରା ଶୁଷ୍କ ହେଇଯାଇଛି, ଆଉ ଚାଷୀ ପୁରା ହତାଶ ଭାବରେ ରହିଛନ୍ତି। ନାଇଁ, ଗୁଲାମୁଣ୍ଡା ବ୍ଲକରେ ଦେଖାଯାଉଛି ଏବେ ମରୁଡ଼ି ହେବାର ଆଶଙ୍କା ଅଛି, ଏଇଟା ଯଦି ଭଲ ଥିତା ବୋଲେ କାମ ଦେତା କ'ଣ? ଭଲ ଥିଲେ ହଁ, ଏ ଅଞ୍ଚଳ ବୋଲେ ଚପୁରିଆ ଗାଁ 200ରୁ 400 ଏକର ପୁରା କାମ ଦେତା, କିନ୍ତୁ ବର୍ତ୍ତମାନ ଆଉ ସେଇଟା ନାହିଁ, ଶୁଷ୍କ ହେଇଛି, ଦୁଇଟା କବାଟ ଭାଙ୍ଗି ଯାଇଛି, ସରକାର କିଛି ପଦକ୍ଷେପ ନେଇ ନେବାର। ଏଇଟା କାର୍ଯ୍ୟକ୍ରମ କରିବାର ଲାଗି ଆପଣ କାହା କାହାକେ ଜଣାଇଥିଲେ କି ସାର୍? ପ୍ରାୟ ସମସ୍ତଙ୍କୁ ଜଣା ହେଇଛି। କାହା କାହାକେ ଜଣାଇଥିଲେ? ଜଣାଇଛୁ ମାନେ ମନ୍ତ୍ରୀ ମହୋଦୟକୁ ବି ଜଣାଇଛୁ, କିଛି ଇଞ୍ଜିନିୟର ମଧ୍ୟ ଆସିଥିଲେ, ଏମିତି ଆସି ଦେଖି ଦେଖି ଯାଉଛନ୍। ଏବେ କାଣା ଚାହୁଁଛନ୍ ଆପଣ? କାମ ନେଇ ହେବାର, ଏବେ ଦୁଇଟା କବାଟ ହେବା କଥା, ଆଉ ତାର ପୁନରୁଦ୍ଧାର ନିହାତି ହେବା କଥା। ଯଦି ଇନେ ଡ୍ୟାମ୍ରେ ପାଣି ରହିବା ବେଳେ ଏକ୍ସଟେନ୍ସନ୍ ହେଲେ କେନ୍ତା ହେବା, କେନାଲ ଫେନାଲ ଦରକାର କ'ଣ? ହଁ ସାର୍, ଏ ଯେଉଁ ଚାଷ ଜମିକୁ ପାଣି ଯିବା ପାଇଁ କେନାଲ ନିହାତି ଦରକାର। ବୋଲେ ଆପଣ ଲାଷ୍ଟରେ କାଣା କହିବା ଲାଗି ଚାହୁଁଛନ୍ ସରକାରକେ? ସରକାରକେ ଏଇ ଜଳ ଅମଲ ପ୍ରକଳ୍ପର ପୁନରୁଦ୍ଧାର କାର୍ଯ୍ୟ ଯଥାଶୀଘ୍ର କରାଯାଉ।